ପଶ୍ଚିମରୁ ଦକ୍ଷିଣ ରାଜ୍ୟସାରା ଚାଷୀ ସହୁଛି କଷଣ। କଟନୀ ଛଟନୀର ଶିକାର ଚାଷୀ ମୁନ ସାଜିଛି ପ୍ରଶାସନ। ରେଙ୍ଗାଲିରେ ଶୋଷଣର ଶିକାର କୃଷକ ମିଲ ମାଲିକ ମାଲାମାଲ। ଗଜପତିରେ ମଣ୍ଡି ଖୋଲିବାରେ ବିଳମ୍ବରୁ ମାତିଛନ୍ତି ଆନ୍ଧ୍ର ଦଲାଲ। ଖଡ଼ିଆଳରେ ମଣ୍ଡି ଥାଇବି ପଞ୍ଚାୟତ ଅଫିସରେ ବିକ୍ରି ଚାଲିଛି ଧାନ। ଚାଷୀଙ୍କ ସମସ୍ୟା ପ୍ରତି ବେଫିକର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ସମ୍ବଲପୁର ରେଙ୍ଗାଲିରେ ସୀମା ଟପିଛି ମିଲ୍ ମାଲିକଙ୍କ ମନମାନି। ମଣ୍ଡିରେ ଶୋଷଣର ଶିକାର ଚାଷୀ କଟନୀ ଛଟନୀ ଆଳରେ କ୍ୱିଣ୍ଟାଲ ପିଛା 5-6 କେଜି ଧାନ ମାରି ନେଉଛନ୍ତି ମିଲ୍ ମାଲିକ। ଆଉ ସବୁ ଦେଖି ମୌନ ସାଜିଛନ୍ତି ଯୋଗାଣ ବିଭାଗ ଓ ଆରଏମସି ଅଧିକାରୀ। ଦେଖନ୍ତୁ, କଟନୀ ଛଟନୀ କଥା ପଚାରିବାରୁ କିଛି ଜାଣିନି କହି କେମିତି ପଳାଇ ଯାଉଛନ୍ତି ପ୍ରଶାସନିକ ଅଧିକାରୀ। ଏଠୁ ଯେଉଁ ଭଡ଼ା ସେ ଆପଣ ପାଇପାରୁଛନ୍ତି? ଭଡ଼ା ତ ମିଳୁନାହାନ୍ତି। ଏଠୁ ଯେଉଁ ଯାଉଛି ଗାଡ଼ି ଭଡ଼ାଟା ମିଲ୍କୁ ସେ ଭଡ଼ା ବି ଦେଉନାହାନ୍ତି। ଏଟା କାହାର ତ୍ରୁଟି ବୋଲି ଆପଣ ଭାବୁଛନ୍ତି? ଆପଣ କାହାକୁ ଅଭିଯୋଗ କରିବେ? ଏଟା ସାର୍ ଭଡ଼ା ପାଇଁ ତ ମିଲର୍କୁ ଅଭିଯୋଗ କରିବା କଥା। ଭଡ଼ା ସେ ନିଜେ ଦେବା କଥା ଯାଉଛି ମିଲ୍କୁ। ଆମେ କହିପାରିବା ମିଲର୍ର ଦାଦାଗିରି ବୋଲିକି? ଏଇଟା ହଁ ସାର୍, ଧାନ ଗାଡ଼ିଗୁଡ଼ାକ ସେନେ ବହୁତ ଦୀର୍ଘ ସମୟ ଧରିକି ରହିବାର ଅଛି। ତାଙ୍କର ଟ୍ରାନ୍ସପୋର୍ଟିଂ ଫାସପୋର୍ଟିଂ ବିଭିନ୍ନ କଥା ସମସ୍ୟା ରହୁଛନ୍। ତାପରେ ସେନୁ ଯେତେବେଳେ ମିଲ୍କ ପଠାଯାଉଛେ, ସେ ମିଲ୍କ ପଠାଇଗଲା ବେଲ୍କେ ସେ ସମୟରେ ମିଲର୍ କାହାକେ ଆଉ ଖାତିର ନାଇଁ କର୍ବାର୍। ମନ ଇଚ୍ଛା ତାଙ୍କର ଧାନ କ୍ୱିଣ୍ଟାଲ୍ରେ ସେମାନେ 4 କେଜି 5 କେଜି ଏପରିକି 10 କେଜି ପର୍ଯ୍ୟନ୍ତ ବି ସେମାନେ କଟନୀ ଛଟନୀ କରୁଛନ୍ତି। ଖାଲି ଧାନ କଟନୀ ଛଟନୀ ନୁହେଁ, ନିୟମ କହୁଛି ମିଲ୍ ମାଲିକ ଚାଷୀଙ୍କୁ ଗାଡ଼ି ଭଡ଼ା ଦେବା କଥା, କିନ୍ତୁ ରେଙ୍ଗାଲି ମଣ୍ଡିରେ ତାହା ବି ଦିଆଯାଉନି। ଚାଷୀଙ୍କୁ ଲୁଟିବା ପାଇଁ ପ୍ରଶାସନ ଓ ମିଲ୍ ମାଲିକ ହାତ ମିଳାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ। ଗାଡ଼ି ଭଡ଼ା ତ ଦେଉନାହାନ୍ତି, ଏଇଟା ପ୍ରମାଣ। ଆଉ ଯେଉଁ କଟନୀ ଛଟନୀ ଉପରେ ସାର୍ କ'ଣ ମତ ରଖିବେ? ଛଟନୀ ତାଙ୍କ ଚାଷୀମାନେ ତ ଆଉ ମିଲର୍ର କଥାବାର୍ତ୍ତା ଜରିଆରେ ଯାହା ଫାଇନାଲ୍ ହେଉଛି ସେଇଟା। ଏଠିକି ତ ରହିବା କଥା ମିଲର୍ସ, କ'ଣ ପାଇଁ ଏଠି ରହୁନାହାନ୍ତି ସାର୍? ଯେଉଁଟା ନିୟମ ଅଛି ଗାଇଡ଼ଲାଇନ୍, ତାଙ୍କର ଏଜେଣ୍ଟ ଗୁଡ଼ାକ ଆସୁଛନ୍ତି ଦେଖିକିରି ଯାଉଛନ୍ତି। ତ ଇଏ ସବୁ କଥାକେ ଆମେ ବାରମ୍ବାର କଥା ଉଠାଉଛୁ, ଜିଏଲପିସିରେ ବି କଥା ଉଠାଇଛୁ, କିନ୍ତୁ ଇଏ ସରକାର ତାର ଧୃତରାଷ୍ଟ୍ର ସରକାର ମାନେ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ଭଳିଆ ବସିଛନ୍, ଆଖି ନାହିଁ କାନ ନାହିଁ, କିଛି ବୁଝବାର ନାହିଁ, ଓଡ଼ିଶା କଥା ବୁଝବାର ନାହିଁ, ଓଡ଼ିଆ ବୁଝବାର ନାହିଁ, ଚାଷୀ କଥା ବୁଝବାର ନାହିଁ। କେଉଁଠି ମଣ୍ଡିରେ ଭିତ୍ତିଭୂମି ନଥିବାରୁ ଚାଷୀ ହେଉଛନ୍ତି ହଟହଟା, କିନ୍ତୁ ନୂଆପଡ଼ା ଖଡ଼ିଆଳ ବ୍ଲକ ନେହେନାରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ମଣ୍ଡି ଗୃହ କାମରେ ଆସୁନି, କାରଣ ଏଠାକୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ପଞ୍ଚାୟତ ଅଫିସ ପରିସରରେ ଏବେ ଚାଲୁଛି ଧାନ ମଣ୍ଡି। ଏଠାରେ କୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଧାନ ଆଣୁଥିବା ଗାଡ଼ିଗୁଡ଼ିକୁ ମଧ୍ୟ କାର୍ଯ୍ୟାଳୟ ବାହାରେ ରଖିବାକୁ ପଡ଼ୁଛି। ଏହାକୁ ନେଇ ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। ଏଥିସହ ତୁରନ୍ତ ମଣ୍ଡି ଗୃହ ଯାଏ ରାସ୍ତା ତିଆରି କରିବାକୁ ଦାବି କରିଛନ୍ତି। ପଞ୍ଚାୟତରେ ଜାଗା କାହିଁ କମ୍ ଜାଗା ହେଉଛେ, ଆମର ଧାନ ଜାଦା ହେଉଛେ, ମଣ୍ଡି ବନବା ଲାଗି ଆଜ୍ଞା ଅର୍ଡ଼ର କରିଛନ୍, କିନ୍ତୁ ସେ ମଣ୍ଡି ତ ବନବାର ନାହିଁ, କିଛି ନାହିଁ, ରାସ୍ତା ବାଟ କିଛି ନାହିଁ, ଅଧା ଅଧା କାମ ଚାଲିଛେ, ଆଉ କିଛି ନାଇଁ ହେବା। କେନ୍ତା ହେଲେ ସୁବିଧା ହେତା ବୋଲୁଛ? ଆଜ୍ଞା, ମଣ୍ଡି ହେଲେ ସୁବିଧା ହେବା ଆମକୁ। ଓଡ଼ିଶା ସରକାର ଯାହା ବି ସବୁ କହୁଛେ, ସବୁ ବାସ୍ପୋର୍ଟ ମାରୁଛି, କିନ୍ତୁ କୌଣସି ପ୍ରକାର ଚାଷୀର ସୁବିଧା ନାଇଁ କରବାର। କେନ୍ଦ୍ର ସରକାର ଅନୁଦାନ ଦେଉଛି ଯଥେଷ୍ଟ ପରିମାଣର, ତାର କାର୍ଯ୍ୟକାରୀ ନାଇଁ କରବାର। ଏଇନା ମଣ୍ଡିଟା 2004 ପଞ୍ଚାୟତ ଘରେ ଚାଲିଛେ। ରାଜ୍ୟ ସରକାର ବଡ଼ ବଡ଼ କଥା କହୁଛି, ନବୀନ ପଟ୍ଟନାୟକ ସରକାର 5T କଥା କହୁଛି, କିନ୍ତୁ ଏଠି ଚାଷୀମାନଙ୍କର ଯେଉଁ ମଣ୍ଡି, ଯେଉଁ ଧାନ ମଣ୍ଡି ଯାହା କୁହାଯାଏ, ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଭଳି ଅବସ୍ଥା ଅଛି। ମଣ୍ଡି ପଞ୍ଚାୟତରେ ଚାଲିଛି, ଆଉ ଏଥିରେ ଜାଗା କମ୍ ଅଛେ, ଚାଷୀକେ ଅସୁବିଧା ହେଉଛେ ପ୍ରକୃତିରେ। ଲୋକେ ଲୋକେ ରଖବାର୍ ଲାଗି ସୁବିଧା ନାଇଁ ନା, ବର୍ଷା ହେଲେ ପ୍ରୋବ୍ଲେମ୍ ହେସି, ତାଲ ପତ୍ରରେ ଢାବାକୁ ପଡ଼ୁଛି, ଆଉ ଆନାନିଆ ଗୋଟେ ଗେଟ୍ ଏକା ହେଉଛେ, ଯେହେତୁ ଗାଡ଼ି ଲାଗି ଯିବା ବୋଲେ ସେମାନେ ଆଣବାର୍ ଲାଗି ଅସୁବିଧା ହେଉଛି। ପଶ୍ଚିମରେ ମଣ୍ଡି ଖୋଲିଥିଲେ ବି ମିଲ୍ ମାଲିକଙ୍କ ଦ୍ୱାରା ଶୋଷଣର ଶିକାର ଚାଷୀ, କିନ୍ତୁ ଦକ୍ଷିଣରେ ଯାଏ ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରିର ଶିକାର ଚାଷୀ। ଗଜପତି ଜିଲ୍ଲାରେ ପ୍ରଥମେ ମରୁଡ଼ି ଓ ପରେ ବିଗଜାମ ବାତ୍ୟା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଥିଲା, ତାପରେ ବି ଯାହା କିଛି ବଞ୍ଚିଯାଇଥିଲା ତାକୁ ଅମଳ କରି ବିକିବାକୁ ଚାଷୀ ଅପେକ୍ଷା କରିଛି।
किंतु मंडी खोलिबा तारीख आहुरी 15 दिन घुंचाई देछि जिला प्रशासन। पूर्वरु डिसेंबर 15 रे खोलिबा को होइतला निष्पत्ति, तबे कहा स्वार्थ रे आहुरी 15 दिन घुंचाई दिया गला ताकु नै उठिछि प्रश्न। यार सुजोग नै गजपति रे माति छंति आंध्र दलाल, गाँ गाँ बुली चाषी ठारु शाग माछ दर रे धान किणी नेउछंती आंध्र बेपारी। प्रशासन एपरि मनमानी विरोध में रास्त धान रखी आंदोलन करिसंती चासी। तबे मंडी खोलिबार विलंब नहीं जिलापाल बाहाना कौन प्रथम शुणु लास्ट मीटिंग जो होता जिलापाल मीटिंग होता से आमको उपदेश दिहाई क्रॉप कटिंग एक्सपेरिमेंट को प्रॉपर्ली करवाई जदि क्रॉप कटिंग एक्सपेरिमेंट रे कौन सी भूल त्रुटि रहे ता आगामी दिन मानक जिलार धान संग्रह उपरे इफेक्ट पकेबो तेणुक आम चेष्टा करूचु क्रॉस क्रॉप कटिंग एक्सपेरिमेंट को प्रॉपर्ली करवाई ड्यू डेलीजेंट सह करवाई सरकार जिला प्रशासन दुटाक राज्य सरकार जिला प्रशासन ये चाषी समस्या चाषी समस्या आदू ना आपड़ देखिए कपा चाषी मका चाषी समस्त क्राइसिस अधिका धान बर्बाद आम मरुड़ी कथ कौ जी धान बंची आम बाट सारा देख लु मंडी खोला है मिलर ताक 16 टाँग नहीं गचित कला जिला जोगाण विभाग स्क्वाड जिला प्रशासन उपजिलापाल जिलापाल कई व्यस्त ना बाबू मैंने आसवे मंत्री आसवे बड़ गेट हम माहौल हम बीजेडी सरकार चाषी चिंतार नहीं भोट चिंतार अच्छी आंध्र जो जी दलाल आसी चाषी भाई टू माने शाग मुग दर रे जो धान गुड़ा किणी आंध्र को नहीं जाऊँगी प्रशासन जानुंट किंतु कौन सी एक्शन नौ ना एम समस्त इनवल्वमेंट अच्छी से दादा माने जाशु मंडी ओपेन करूना गोटे गोटे चाषी को मिनिमम 50-60 किलोमीटर धान धरिकी मिल को जवाब पड़ी ए प्रकार परिस्थिति रे कटनी छटनी ना 5 किलो 10 किलो धान कटा जाऊवा पैसा मत चाषी को देवा पड़ी ए प्रकार परिस्थिति रे जेहेतु जे सर्वनिम्न सहायक मूल्य पाइबार चाषी वंचित होती तेणु बाध्य अपेक्षा शीत काकर जगिरी मंडी दे कि हईरा हाँ हरकत बदला ये प्रकार आंध्र बेपारी को दे घर बस सुविधा भाई चाषी बिक्री कर गोटे पटे जड़े चाषी को मंडी में फेर को दिजानी समस्त धान बोली प्रचार करुछंती बीजेडी सरकार अंपटे मंडी आरंभ न करी आंध्र दलाल खोली बाट जोगाण मंत्री पाखरे ए खबर अच्छी तो नुआपड़ा खड़ियाला गणेश रणा और रेंगालीरु हिमांशु कुमार दास गजपति जितेन्द्र बारिक रिपोर्ट अर्गस न्यूज। जदि आपंक आम वीडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।